ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୀପକ ମାଡିକାଲ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ ଏକ ଅଫିସିଆଲ ଲେଟର ରହିଛି ଯେଉଁଟାକି ଏଠି ଦେଖି ନିଅନ୍ତୁ, ଅଫିସ ଅଫ୍ ଦ କୋଅପରେଟିଭ ସୋସାଇଟି ଯେଉଁଟାକି ଓଡ଼ିଶା ଭୁବନେଶ୍ୱର ତରଫରୁ ରହିଛି। ଡେଟ୍ଟି ଦେଖି ନିଅନ୍ତୁ ଯେଉଁଟାକି 2/6/2021 ରହିଛି। ଲେଟର ନମ୍ବର ଦେଖନ୍ତୁ ଯେଉଁଟାକି 8593 ରହିଛି। ଲେଟର ନମ୍ବର 2 ଦେଖନ୍ତୁ ଯେଉଁଟାକି ଆପଣମାନଙ୍କୁ ଲେଟରଟି କାହା ପାଖକୁ ଯାଇଛି ଦେଖି ନିଅନ୍ତୁ, ଯେଉଁଟାକି ଶ୍ରୀ ସନ୍ତୋଷ କୁମାର ଦାସ ଓଏସ୍ ରହିଛନ୍ତି, ଯେଉଁଟାକି କୋଅପରେଟିଭ ଡିପାର୍ଟମେଣ୍ଟରୁ ଆପଣମାନଙ୍କର ଜାଣିଥିବେ। ଅବଜେକ୍ଟ ଦେଖି ନିଅନ୍ତୁ ଯେଉଁଟାକି ଫିଲିଂ ଅଫ୍ ଇନ୍ସପେକ୍ଟର ଭ୍ୟାକେନ୍ସି ପୋଷ୍ଟ ଅଫ୍ କୋଅପରେଟିଭ ସୋସାଇଟି ରହିଛି, ଏଇଠି ଦେଖିପାରୁଥିବେ। ଯେଉଁଟାକି ତା'ର ସବଜେକ୍ଟ ଏଇଠି ଲେଖାଯାଇଛି, ଆପଣମାନଙ୍କର 127 ନମ୍ବର ପୋଷ୍ଟ ଭ୍ୟାକେନ୍ସି ରହିଛି, ଯେଉଁଟାକି ଆପଣମାନଙ୍କର କୋଅପରେଟିଭ ସୋସାଇଟିରେ ଇନ୍ସପେକ୍ଟର ପୋଷ୍ଟ ସେଇଟା ଆପଣମାନଙ୍କର ବହୁତ ଜଲ୍ଦି ହିଁ ଫିଲ୍ଅପ୍ ହେବା ପାଇଁ ହୋଇଛି। ସେଇଭଳିକି ଆପଣମାନଙ୍କର ଭ୍ୟାକେନ୍ସି ଦେଖି ନିଅନ୍ତୁ, ଟୋଟାଲ 127 ଗୋଟି ଭ୍ୟାକେନ୍ସି ରହିଛି। ଇଓଆର୍ ପାଇଁ ଦେଖି ନିଅନ୍ତୁ ଯେଉଁଟାକି ଆପଣମାନଙ୍କର 55 ଗୋଟି ରହିଛି, ଏବଂ SCBC ପାଇଁ ସେଇଭଳି 24 ଗୋଟି, ଏବଂ ଆପଣମାନଙ୍କର SC ପିଲାମାନଙ୍କ ପାଇଁ ଦେଖି ନିଅନ୍ତୁ ଯେଉଁଟାକି ଆପଣମାନଙ୍କର 19 ଗୋଟି ରହିଛି, ଏବଂ ST ପାଇଁ 29 ଗୋଟି ଭ୍ୟାକେନ୍ସି। ଏଇଭଳି ଆପଣମାନଙ୍କର ଟୋଟାଲ 127 ଗୋଟି ଭ୍ୟାକେନ୍ସି ରହିଛି। ଏହି ଯେଉଁ ଭ୍ୟାକେନ୍ସି ଗୁଡ଼ିକ ରହିଛି ଆପଣମାନଙ୍କର ଦେଖିପାରୁଥିବେ ଯେଉଁ 127 ଗୋଟି ପୋଷ୍ଟ, ଯେଉଁଟାକି ଆପଣମାନଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ OSSC ତରଫରୁ ଆପଣମାନଙ୍କର ଭ୍ୟାକେନ୍ସିଟି ଆସିବାର ଅଛି। ସେଥିପାଇଁ ଆପଣମାନଙ୍କର ଏଇ ଲେଟର୍ରେ ଏତିକି ହିଁ ଆପଣମାନଙ୍କ ପାଇଁ ଇନଫର୍ମେସନ୍ ଥିଲା। ଯଦି ଇନଫର୍ମେସନ୍ଟି ଭଲ ଲାଗିଥାଏ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର୍ କରିବି। ଥ୍ୟାଙ୍କ ୟୁ ଫର୍ ୱାଚିଙ୍ଗ।